ଅଛି ଦେଖିପାରୁଛୁ ନା? ହଁ ହଁ ପାଣିଟା ଭିତରେ ରହିଛି ଉପରେ। हेलो गाइज वेलकम बैक टू द न्यू ब्लॉग गाइज। मुझे आज आस पहुंच जाइए पढ़ुआ बीच तो फास्ट मुझे इंट्रोटा बन पारे कहीं जल्दी जल्दी पलि टाइम होगा आसपापी बर्षा भी उठेला से मुझे जल्दी पलि इंट्रो सुट कर पारे तो मुझे बीच रही तो मुझे बीच को पूरा बुलवि एक्सप्लोर करी जहाँ जहाँ आप भिडियो देखिए गोटे भद्रक गोटे मैंने सिक्रेट बीच तो आपत आसतुए जगह को आसतु ये जगह है तो आपने भी गुगल मारिक आसपारे मुझे डिस्क्रिप्शन लिंक देदेवि आपको चलन देखिया बीच तो मो पचर रहा देख पार्थ रहा पूरा बीच तो आम पाखक जावा जाए देखिया तो आपने वीडियो को पूरा देखते बहुत दल दल कादे दल दल इलाका काद भाया रही मानने लेयर टा पड़ जा भर चलला पूरा पा सब देख पारते सनसेट टा के में देखा हुछे देख पारते मो पछे पटे सनसेट बढ़िया भी बात छेड़ पूरा अलग प्रकार अलग मैटर टेक्सट अलग पूरा चलो देखिया के समुद्र रहा सब मैनग्रोव फॉरेस्ट कंकड़ा तो मैंने स्कल बहुत माने शख आम गोटे मिल जाए ना बहुत मिलला शख जमी मिलला देखा ब्लग बहुत शख बुलू बुलू मिल गला टुलु भाई आउडे केते बड़ कंकड़ाटा देखले भांगी देला चढ़ी की मोहाल एडा पत्र हां सार कासन त निकनी खान जाहु किंतु उडे माने बाट रही छी जंगल भितर मेन वर्सेस वाइल्ड वाला सीन ना कोन कोस सेया भितर गले सब बढ़िया बढ़िया जिंस मिली मैंने आम लेट पलिस ना आस पाखापाखि छटा बाजि रात हो बहुत असुविधा हो बढ़िया लगुच पवन मैंने बंध पर भी ठिया गोटे ग्लास टावर अच्छे से आज रही मैंने आस एंजय करेंगे बढ़िया लगे आप ठिया हे ठिया पूरा समुद्रकूल हावाटा पूरा एंजय करेंगे ना सेटा तो छाड़ा जो आउटे जो गेंडाटा नहीं जो भी बड़े यार कितने रहला यार मैं क्या ये देख पड़ते गोटे शंख नट्टू भलिया देखा होची देखा पड़े और बोतटा हेवा देखा होची जे जे हे गई मैंग्रोव देख पड़ते पूरा जागाटा इन वाइट वाइट पूरा देखा हो सब माटी वाला आओ आ माने पूरा अलग प्रकार जंगल आसला तीन चार रकम टेक्सचर माटी मिल सारे ना कौन बढ़िया जो आम जो देखे कंकड़ा ये मानने कंकड़ा नुहे कि चिंगुड़ी भी नुहे बड़ बड़ साइज वाओ लुक एट द व्यू जूम कर दे अरे पाकु जाई देख ला ये कम गेला सनलाइट के कम गेला ये मत तो बढ़िया नहीं चलते
ପୁରା ପାଖ ନା ସମୁଦ୍ର ହେଇଗଲା ହିଡେନ୍ ବିଚ୍ ଧୀରେ ପାଦ ପକେଇବ କାଦୁଅ ହଁ ଭଦ୍ରକ ଗୋଟେ ହିଡେନ୍ ପ୍ଲେସ୍ ଆପଣମାନଙ୍କୁ ଦେଖାହେଲା ଦେଖି ଦେଖି କାଦୁଅ ଏଠି ଟିକେ କାଦୁଅ ଏଠି ବେଶୀ ସମୟ ଠିଆ ହେଲା ବେଳକୁ ଗୋଡ଼ ଗଳି ଯାଉଛି ଦଲଦଲି ଇଲାକା କାଦୁଅ ହେଇଯିବ ପୁରା ମାଟି ପୁରା ହାର୍ଡ ଅଛି ସେଇ ଜାଗାକୁ ଯିବା ସେଟା କି ପକ୍ଷୀ ଦେଖିଲୁ ମୋବାଇଲ ପକ୍ଷୀ ଭଳିଆ ଦେଖ ଚାନ୍ଦିପୁର ସି ବିଚ୍ ସେଇଆ ନା ଚାନ୍ଦିପୁର ଟିକେ ଅଲଗା ଦେଖାଉଛି ନା ୟା ପୂର୍ବରୁ ବି ଆସିଥିବେ ପ୍ରାୟ ଦେଖାଉଛି ପରା ମାନେ ଟିକେ ସମୁଦ୍ର ପାଣିଟା କିନ୍ତୁ ଟିକେ ମାଟିଆ ମାଟିଆ ଦେଖାଉଛି କାହିଁକି ଏଇଟା ଜୁଆରିଆ ଜାଗାଟା ସେଥିପାଇଁ ମାଟି ମାଟିଆ ଦେଖାଉଛି କିନ୍ତୁ ଆପଣଙ୍କୁ ଆସିକି ଏଠି ମାନେ ବହୁତ ହି ଭଲ ଲାଗିବ ଦେଖିପାରୁଛ କେହି ନାହାନ୍ତି ବିଚ୍ରେ ଆମେ ତିନି ଜଣ ଅଛୁ ଆଉ କେହି ନାହାନ୍ତି ତ ଏଇଠି କିଛି ଗ୍ରୀନ୍ ଗ୍ରୀନ୍ ଦେଖାଉଛି ତ ମୁଁ ଏଠି ସମୁଦ୍ରରେ ଏମିତି କିଛି ଟିକେ ୱାକ୍ କରୁଛି ଆପଣଙ୍କୁ ଏଠି ସମୁଦ୍ରରେ ବିଭିନ୍ନ ପ୍ରକାର ଯେଉଁଗୁଡ଼ା ସାମୁଦ୍ରିକ ଜୀବ ରହିଲେ ସେଗୁଡ଼ା ସବୁ ଦେଖିବାକୁ ମିଳିବ ଶାମୁକା ଗେଣ୍ଡା ଏଗୁଡ଼ା ସବୁ ଏଠି ଅଧିକା ପାଣି ହେଇଗଲାଣି ଭିୟୁଟା କିନ୍ତୁ ଦେଖନ୍ତୁ ପୁରା ଜବରଦସ୍ତ ଭିୟୁ ମୁଁ ଦୁଇ ତିନିଟା ଭଲ ଭଲ ଥମ୍ବନେଲ୍ ନେଇଯାଏ କାରଣ ସନ୍ଲାଇଟ୍ ପୁରା କମିଗଲାଣି ଏବେ ଟିକେ ପୁରା ସନ୍ଧ୍ୟା ହେଇଯିବ ଆମେ ବି ଯିବାକୁ ପଡ଼ିବ ଗୋଟେ ଶୀଘ୍ର ବାହାରିକି ନହେଲେ ଆମେ ବାଟ ପାଇବୁନି କେଉଁଠୁ ବାଟରେ ଭୁଲିଯିବୁ କେଉଁବାଟେ ଆସିଥିଲୁ ଏଇଟା ସେ ଯେଉଁ ବନ୍ଧରୁ ଆମକୁ ପ୍ରାୟ ଗୋଟେ କିଲୋମିଟର ଭଳିଆ ଲାଗିଲା ଚାଲିକି ଆସିବା ପାଇଁ ବେଶୀ ବି ଦୂର ନୁହେଁ ଆପଣମାନେ ଚାହିଁଲେ ଆସିପାରିବେ କିନ୍ତୁ ସେ ସମୟରେ ଯଦି ଜୁଆର ହେଇଥିବ ସମୁଦ୍ରରେ ତାହେଲେ ଆସିପାରିବେନି କାରଣ ପୁରା ପାଣି ହେଇଯାଇଥିବ ଜାଗା ଗୁଡ଼ା କାଦୁଅ ହେଇଯାଇଥିବ ଯେତେବେଳେ ଜୁଆର ଛଡ଼ା କିମ୍ବା ଆପଣ ବର୍ଷା ଦିନରେ ବି ଏଠିକି ଆସିପାରିବେନି ମୋତେ ଲାଗୁଛି ଏଠିକାର ଯେଉଁମାନେ ଲୋକାଲ୍ ଏରିଆ ଲୋକ ରହିଲେ ଯଦି ଭିଡ଼ିଓକୁ ଦେଖୁଥିବେ ତାହେଲେ କମେଣ୍ଟରେ କହିବେ ମାନେ କେବେ ଏ ଜାଗାକୁ ଆସିଲେ ଭଲ ଲାଗିବ କେମିତି ଲାଗୁଛି ଜାଗା ପାଣି ଯାଏ କାଦୁଅ ହବ କଣ ପାଣିଟା ଭିତରେ ରହିଛି ଉପରେ ଗାଇଜ୍ ଆପଣଙ୍କୁ ଜାଗାଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ ତ ଲାଇଟ୍ ବହୁତ କମ୍ ହେଇଗଲାଣି ତ ଆମେ ବି ଆମେ ଯିବୁ ବହୁତ ମାନେ ବାଟ ଅଛି ଗୋଟେ କିଲୋମିଟର ପାଖାପାଖି ପଖାଳରେ ଭାଇ ସବୁ କରାମତି ହେଲା ପଖାଳ ଖାଇଦେବେ ବହୁତ ବଢିଆ ଜାଗା ଅଛି ଆସିପାରିବେ ଏକା ବି ଆସିବେ ଏକା କେବେ ଆସିବେନି ମୋ ମତରେ ମିନିମମ୍ ଦୁଇ ଜଣ ତିନି ଜଣ ଏକାଧିକ ଲୋକ ଆସିବେ ହେଲା ଏକାଧିକ ଲୋକ ଆସନ୍ତୁ ବୁଲନ୍ତୁ ଯଦି ଯାଇପାରିବେ ସମୁଦ୍ର ପାଖକୁ ଯାଇପାରିବେ ଆମେ ଯାଇପାରିଲୁନୁ କାହିଁକି ନା କାଦୁଅ ଅଛି ଟିକେ ଟିକେ ଆଗକୁ ଯେଉଁମାନେ ଯାଇପାରିବେ ଯାଇପାରିବେ ନୋ ପ୍ରୋବ୍ଲେମ୍ ଯାଇ ହବ ଜୋତାଟା ଓହ୍ଲେଇ ଖାଲି ଗଲେ ଯାଇ ହବ ଯାଇ ହବ ଆରାମସେ ଯାଇପାରିବେ ଆପଣ ଇଏ ସେଣ୍ଟାଲ ଯୋଉ ପାଣି ଅବଜର୍ଭ କରି ରଖିଛି ଚାଲିଲା ବେଳକୁ କମିଯାଉଛି ପାଣିଟା କିନ୍ତୁ ବହୁତ ବଢିଆ ଫିଲିଙ୍ଗସ୍ ଆସିବ ଆପଣଙ୍କୁ ଏଠି ଆସିକି ଥରେ ଆସନ୍ତୁ କେବେ ହେଲା ଥରେ ଆସନ୍ତୁ ଆସିଯାଉ ଆରେ କେନା କ୍ୟା ଚାହତେ ହୋ ଓ ଗାଇସ୍ ଏଇଠି ଆମେ ଭିଡ଼ିଓ କେବେ ଏଣ୍ଡ କରିବା ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ତ ଗାଇସ୍ ପୁଣି ଦେଖା ପଡ଼ିବ ନୂଆ ନେକ୍ସଟ ବ୍ଲଗ୍ରେ ସେଥିପାଇଁ ନମସ୍କାର ଜୟ ଜଗନ୍ନାଥ ବାଏ ଜୟ ଶ୍ରୀରାମ କାଇଁ କଙ୍କଡ଼ା କେଡ଼ି ଛୋଟ କଙ୍କଡ଼ାଟେ ଏଭଳିଆ ଏଠି ସବୁ ବଡ଼ ବଡ଼ ଅଛନ୍ତି।
रात बेल बाहर आम आसल आम गोटे कंकड़ा देखला रामनवमी पूरा रात चिन्ह देखिए।